ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଗୋଟେ ଜନମତ ସର୍ଭେ ନେଉଛୁ ଆପଣଙ୍କ ପଞ୍ଚାୟତରେ, ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ହୋଇଛି ସେ ବିକାଶ କାର୍ଯ୍ୟକ୍ରମରେ କାହାର ପ୍ରମୁଖ ହାତ ରହିଛି? ମୋ ନାଁ ନନ୍ଦକିଶୋର ନାୟକ, ବଞ୍ଚ ପଞ୍ଚାୟତର। ବଞ୍ଚ ପଞ୍ଚାୟତର ଯେଉଁ ଉନ୍ନତିକରଣ ଦିଗରେ ଆପଣ କାହାକୁ ଶ୍ରେୟ ଦେବାକୁ ଚାହିଁବେ? 10 ବର୍ଷ ଭିତରେ ଯେଉଁ ସରପଞ୍ଚ ଠିକ୍ କାମ କରିଛନ୍ତି ତାକୁ ଆମେ ସ୍ନେହ କରୁ। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ହୋଇଛନ୍ତି ପଞ୍ଚାୟତ ସରପଞ୍ଚ, ତ ସେମାନଙ୍କ ଭିତରେ ଯେଉଁମାନେ ସବୁ ଚିହ୍ନ ପାଇଛନ୍ତି, ଆପଣଙ୍କ ଜନମତ କାହାଙ୍କ ସପକ୍ଷରେ ଯିବ ବୋଲି ଆଶା କରୁଛି? ମୁଁ ସାର୍ ଯେଉଁ ବରଗଛ ଯେଉଁ ସରପଞ୍ଚମାନେ ପାଇଛନ୍ତି, ଯେଉଁ ସରପଞ୍ଚ ପାଇଛି, ମୁଁ ତାର ସ୍ନେହ ଦେଉଛି, ଶହକୁ ଶହ ସ୍ନେହ ଦେଉଛି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ପରିସ୍ଥିତିରେ ବର୍ତ୍ତମାନ ସବୁଆଡ଼େ ବାହାରେ ଯିବ, ଆପଣ ଏତିକି କୁହନ୍ତୁ କି ବର୍ଷ ପଞ୍ଚାୟତରେ ଯେଉଁ ବିକାଶ ଆମେ ଦେଖୁଛୁ, ଏବେ 15 ବର୍ଷ ତଳେ ବଞ୍ଚୁ ଆଉ ବର୍ତ୍ତମାନ ବଞ୍ଚିବାରେ କ'ଣ ଫରକ ଅଛି? 10 ବର୍ଷ ହେଲା ମଞ୍ଚ ପଞ୍ଚାୟତରେ ଏକ ସରପଞ୍ଚ ଆମେ ବହୁତ କିଛି କାମ କରିଛୁ, ଯାହାଦ୍ୱାରା କି ସବୁକିଛି ହେଇଯାଇଛି। ମନ୍ଦିରଠୁ ଆରମ୍ଭ କରିକି ରାସ୍ତାଘାଟ ସବୁ ପ୍ରକାର ସୁବିଧା ଆମେ ପାଇଛୁ। ଇଭିନ୍ ଆମେ ରେସନ କାର୍ଡ଼ର ଚାଉଳ ଭତ୍ତା ଇଭିନ୍ ସବୁ ପ୍ରକାର ଆମ ଡୋର୍ ଟୁ ଡୋର୍ ମଧ୍ୟ ସାହାଯ୍ୟ ପାଇଛୁ। 67 ଜଣ ବରାବର ପଞ୍ଚ ପଞ୍ଚାୟତର କେତେ ନମ୍ବର ୱାର୍ଡ଼ ବାସିନ୍ଦା? ଆମେ 4 ନମ୍ବର ୱାର୍ଡ଼ର ବାସିନ୍ଦା। ବର୍ତ୍ତମାନ ନିର୍ବାଚନ ପରିସ୍ଥିତିରେ କେତେଜଣ ସରପଞ୍ଚ କ୍ୟାଣ୍ଡିଡ଼େଟ୍ ଅଛନ୍ତି ଆପଣ? 5-6 ଜଣ ଅଛନ୍ତି ଆଜ୍ଞା। ତାପରେ ଯଦି ଆପଣଙ୍କୁ 100 ମାର୍କ ଦିଆଯିବ ଆଜ୍ଞା, ତ ସବୁ ସରପଞ୍ଚ ଗୋଟେ ନା କେହି ନା କେହି ଚିହ୍ନ ପାଇଥିବେ ଆଜ୍ଞା, ତ ଚିହ୍ନ ଭିତରେ ଆପଣ କେଉଁ ଚିହ୍ନକୁ କେତେ ମାର୍କ ଦେବେ? ଆପଣ ଯଦି 100 ମାର୍କ ଥିବ ଆପଣଙ୍କ ପାଖରେ, ଆପଣ କେଉଁ ସରପଞ୍ଚର ଚିହ୍ନକୁ କେତେ ମାର୍କ ଦେବା ପାଇଁ ଚାହୁଁଥିଲେ? ନାଇଁ, ଆମର ପୂର୍ବତନ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର 70 ମାର୍କ ପାଖାପାଖି ରହିବ, ଆଉ ସବୁ ସରପଞ୍ଚ ରହିବ ଯାହା ମାର୍କ ରହିବା କଥା ରହିବ। ଆପଣଙ୍କ ସୁନ୍ଦର ମତାମତ ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ଅନ୍ୟ ଜଣେ ଅଧିବାସୀଙ୍କ ପାଖକୁ, ସେ କ'ଣ କହୁଛନ୍ତି? ଧନ୍ୟବାଦ। ନିର୍ବାଚନ ଆସିଲା ଆସୁଛି, ନେତା ମନ୍ତ୍ରୀଙ୍କର ଆପଣଙ୍କ ଗାଁକୁ ଗମନ ବହୁତ ଜୋରରେ ଲାଗିଛନ୍ତି, ଯେତେବେଳେ ଏ ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କ ବଞ୍ଚ ପଞ୍ଚାୟତ ଜନମତ କାହାକୁ ଦେଖିଯିବ? ଲୋକ ଆଜ୍ଞା, ଯେଉଁ ଆମ ଗାଁରେ ଯେତିକି ଅଛନ୍ତି ବହୁତ ସବୁ ବୁଦ୍ଧିଜୀବୀ ଏବଂ ଏଜୁକେଟେଡ୍ ଆଜ୍ଞା, କିନ୍ତୁ ଭୋଟ୍ର ମୂଲ୍ୟଟା ବହୁତ 100 ରୁ 105 ମିଳିତର ଭୋଟ୍ଟା ଆଜ୍ଞା। ଏମାନେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଯେ କେଉଁ ଲୋକଟା ସରପଞ୍ଚ ହେଇକି ଦୀର୍ଘକେ 5 ବର୍ଷ ଚଳେଇ ପାରିବ ଆଉ ଆମର ଉନ୍ନତି କରିବ, ଆମକୁ ସାହାଯ୍ୟ କରିପାରିବ, ସେଇ ଲୋକଙ୍କୁ ଆମେ ଭୋଟ୍ ଦେବୁ। ସରପଞ୍ଚ ଯେଉଁ ଆସନ୍ତି ଆମେ ଜାଣୁ କେତେ ସରପଞ୍ଚ ଗଲେଣି, ଆମ ମୋତେ ଆସିକି ହେଲାଣି 60 ବର୍ଷ, କିନ୍ତୁ ଏତେ ସରପଞ୍ଚ କେହି ଘର ପାଖରେ ନେଇକି ଚାଉଳ ଦେବା କି ରୋଷେଇ ଦେବା ପଇସା ଦେବା, ସେ ରାସନ ଲୋକ ଆସିଲେ ତାଙ୍କୁ ଚାଉଳ କେମିତି ନେଇପାରୁନି, ତାକୁ ପୁରେଇକି ତା ସାଇକେଲରୁ ନଦେବା, ସେଭଳିଆ ଲୋକ ଆଉ ଆଜ୍ଞା ଦୁନିଆରେ ମିଳିବନି। ଯେ ପୂର୍ବରୁ ଆଜ୍ଞା ଥିଲେ ସେ ଯେଉଁ ସରପଞ୍ଚ ଥିଲେ ପୁନର୍ବାର ସେମାନେ ଷ୍ଟାଣ୍ଡ କରୁଛନ୍ତି, ତାଙ୍କ ପୁତ୍ର ଷ୍ଟାଣ୍ଡ କରୁଛନ୍ତି, ତାଙ୍କର ଗଡ଼ ଥିଲ ପଡ଼ୋଶ ଥିଲାର ଲୋକମାନେ ବହୁତ ଗୁଲାମଙ୍କର ସରପଞ୍ଚ ସମ୍ପୂର୍ଣ୍ଣ ଯାହା କରିଛନ୍ତି ସିଏ କରିଛନ୍ତି, ଇତିପୂର୍ବରୁ କିଛି ହେଇନି, ଯାହା ହେଇଛି ଉନ୍ନତିମୂଳକ ଆମ ଗାଁରେ କାମ, ଅନେକ ଗୁଡ଼ିଏ ଅଙ୍ଗନବାଡ଼ି, ରାସ୍ତା, ଡ୍ରେନ୍, ପ୍ରତ୍ୟେକ ଗାଁକୁ ଆମର ସାହିମାନଙ୍କୁ କଂକ୍ରିଟ୍ ରୋଡ୍, ଏ ଆଲୁଅର ବ୍ୟବସ୍ଥା ଆଉ ଏବଂ ସୁଚାରୁ ରୂପେ ଖାଇବା ଯେଉଁ ଖାଉଟି କାଟରେ ଚାଉଳ ଭତ୍ତା ଅନ୍ୟାନ୍ୟ ଦେବା ପାଇଁ କେବଳ ଉଣାବୁ ଯାହା କରିଛନ୍ତି ଉଣାବୁ ଦେଇ ଚାଲିଛନ୍ତି। ବର୍ତ୍ତମାନ ଅନେକ ନୂଆ ନୂଆ ମୁହଁ ଦେଖାଯାଉଛି ପଞ୍ଚାୟତ ସରପଞ୍ଚ ପାଖରେ, ସମସ୍ତଙ୍କ ଭିତରେ କାହାକୁ ବେଶୀ ସ୍ନେହ ଦେବା ପାଇଁ ଚାହିଁବେ? ଆମର ବରଗଛ କ୍ଷେତ୍ରକୁ ବେଶୀ ସ୍ନେହ ଦେବା ପାଇଁ ଚାହିଁବେ। ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଆମର କାହାକୁ ଜନମତ ଦେବେ? ରଣେନି ସରପଞ୍ଚ ସେ ଆଜ୍ଞା ଉନ୍ନତିମୂଳକ କାମ ବହୁତ କରିଛନ୍ତି, ମନ୍ଦିର ହେଇଛି, ନିରାବାସ ଘର ହେଇଛି, ରାସ୍ତାଘାଟ ହେଇଛି, ଅଙ୍ଗନବାଡ଼ି ହେଇଛି, ସ୍କୁଲ ହେଇଛି। 12 ଆପଣଙ୍କ ନାଁ? କେତେ 1 ନମ୍ବର ୱାର୍ଡ଼। ସେ ୱାର୍ଡ଼ରେ ଭୋଟର ସଂଖ୍ୟା କେତେ? 450। ଆପଣ 450 ଭୋଟର, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ 450 ଭୋଟର ଆପଣଙ୍କର 1 ନମ୍ବର ୱାର୍ଡ଼ରେ, ସେଠୁ କେତେ ପରସେଣ୍ଟ ଭୋଟ ଆସିବ ବରଗଛ? 300। ମୁଁ ସାର୍ ନମସ୍କାର, ବଞ୍ଚ ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବହୁମତ କାହା ସପକ୍ଷରେ ଯିବ? କ'ଣ ନା ଆପଣଙ୍କର? କେତେ ୱାର୍ଡ଼ ଘର ଆପଣଙ୍କର? 6 ନମ୍ବର ୱାର୍ଡ଼। ଧନ୍ୟବାଦ।